ଜୟ ଜଗନ୍ନାଥ। ସଣ୍ଡେ ମସ୍ତି ତରଫରୁ ମୁଁ ସ୍ୱାଗତ ଜଣାଉଛି। ରୋହିତ ବାବୁ ଅଛନ୍ତି ଆମ ସହିତ। ଆଜି ଆମର ଡେଲାଙ୍ଗ ଯେଉଁ ବଣି ବକ୍ରେଶ୍ୱର ମନ୍ଦିରରେ ଆମେ ଉପସ୍ଥିତ ଅଛୁ। ଆମ ସହିତ ସୁଧୀର ବାବୁ ମଧ୍ୟ ଅଛନ୍ତି, ରିଙ୍ଗ ମାଷ୍ଟର ପ୍ରସନ୍ନ କୁମାର ଦାସ ସେ ମଧ୍ୟ ଅଛନ୍ତି, ଆଉ ମୁଁ ମଧ୍ୟ ଅଛି ଲକ୍ଷ୍ମୀଧର ଦାସ। ବର୍ତ୍ତମାନ ରୋହିତ ବାବୁଙ୍କୁ ମୁଁ ପଚାରିବି, ଏ ଯେଉଁ ବଣି ବକ୍ରେଶ୍ୱର ମନ୍ଦିର ଆପଣ ଦେଖୁଛନ୍ତି, ଏ ବଣି ବକ୍ରେଶ୍ୱର ମନ୍ଦିରର ଐତିହ୍ୟ ବିଷୟରେ କିଛି ଜାଣିଛନ୍ତି? ଏ ଗାଁ ବିଷୟରେ କ'ଣ କିଛି ଜାଣିଛନ୍ତି? ଆଉ ଇଏ ମନ୍ଦିର କିଏ କରିଥିଲେ, କ'ଣ କରିଥିଲେ, ସେ ବିଷୟରେ ଟିକେ କହିବେ କି? ମୁଁ ପ୍ରଥମେ କହିବି ଯେ ବଣି ବକ୍ରେଶ୍ୱର ମନ୍ଦିର ଆମେ ଯାହା ଭାବୁଥିଲୁ ଯେ ମନ୍ଦିରଟି ଦେଖିବା ପାଇଁ, କିନ୍ତୁ ଇଏ ଅନନ୍ୟ। କାହିଁକିନା ମୁଁ ପ୍ରଥମ ଥର ଦେଖିଲି ଯେ ଜଗନ୍ନାଥ ମନ୍ଦିର ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯାଉଛି ପ୍ରଥମ କଥା। ଏବଂ ଏଭଳିଆ ମୁଁ କେଉଁଠି ଦେଖି ନାହିଁ କି ଶୁଣି ନାହିଁ। ପ୍ରଥମ ଦେଖିଲି ଏଭଳିଆ ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ ତିଆରି ହେଇଛି ଏବଂ ଅବିକଳ ଜଗନ୍ନାଥ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଭଳିଆ ପୁରା ହେଇଛି। ଏବଂ ଆର ଆଉ ଗୋଟେ କଥା ହେଉଛି ଯେ ଏ ମନ୍ଦିରଟି ଟିକେ ବକ୍ର ରୂପ ରହିଛି, ତେଣୁ ସେଥିପାଇଁ ବଣି ବକ୍ରେଶ୍ୱର ମନ୍ଦିର ବୋଲି କୁହାଯାଉଛି। ଏବଂ ଏହାର ଐତିହାସିକ ଇତିହାସ ବିଷୟରେ ମୁଁ ଜାଣିନାହିଁ ଏତେ, କିନ୍ତୁ ପ୍ରଥମ ଥର ଏଠି ଆସିଅଛି। ସଣ୍ଡେ ମସ୍ତି ତରଫରୁ ଆଜି ଏ କାର୍ଯ୍ୟକ୍ରମ ହେଇଥିଲା, ଯାହା ହଉ ସୁନ୍ଦର ଲାଗୁଛି এই କାର୍ଯ୍ୟକ୍ରମ। ଏବଂ এই କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ କହୁଛି ଯେ ସେମାନେ ମଧ୍ୟ ଆମର ଏ ସଣ୍ଡେ ମସ୍ତି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଦେଖନ୍ତୁ ଏବଂ ନିଜେ ଆସନ୍ତୁ, ଦେଖି ଯାଆନ୍ତୁ ଯେ ଏଭଳି ମନ୍ଦିର ଅନନ୍ୟ ମନ୍ଦିର, ଯେଉଁ ମନ୍ଦିର ଆପଣ ଓଡ଼ିଶାରେ କେଉଁଠି ପାଇବେ ନାହିଁ। ଧନ୍ୟବାଦ।